ସବୁବେଳେ ତୁ ରାଗିବା ଦରକାର। ନାଇଁ ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା ଆରେ କିନ୍ତୁ ଶୁଣରେ ଆ ଆ ଆ ଆ ଆ କଣ ହେଲା? କଣ ହେଲା? I'm in a lot of pain because of you. I can't tell you what's ଓଫୋ happening. ମୁଁ କଣ କଲି? କହିବି ତତେ ଦେଖାହେଲେ। ନାଇଁ ତୁ କହ। When down there, my skin has got cuts. It's bleeded. And it is very ଶୁଖୁଛି ଏବେ ସେଗୁଡା ମାନେ ବହୁତ pain ହଉଛି। ଛାଡେ ତୁ ଏଗୁଡା ବୁଝି ବି ପାରିବୁନି। ଛାଡିଦେ। ବୁଝୁଛି ସରି। ମୁଁ କଣ କରିବି କହ? ବୁଝି ପାରିବୁନି। ଛାଡିଦେ। ବୁଝୁଛି ସରି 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 ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି ବାଏ। ରାଗେନି। ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ? ତୁ କହିଲୁ ମୁଁ କୁଆଡେ ଯିବିନି କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ? କାନ୍ଦୁଛୁ କାହିଁକି?